ଯାହା ହେଉଛି ସାଇଡ଼ରେ ଗଛ ଗୁଡ଼େ ଲାଗିଯିବ। ଆପଣ ସାଙ୍ଗେ ଇଏ କରିଦିଅନ୍ତୁ, ଆମେ ଏଟା ମୁଁ ତ ଏଠି ସବୁବେଳେ ଏଇଟାକୁ ଦେଖିକି ଗଛଟାକୁ ଆଜ୍ଞା ସବୁବେଳେ ଆସିବି। ସେଇଟା ଆପଣ ଲଗେଇଲେ ଆପଣ ତାକୁ ବଞ୍ଚେଇବା ଦାୟିତ୍ୱ ଆପଣଙ୍କର। ଏଇଟା ମୋ ବିଲଟା ସବୁବେଳେ ଏଠି ଅଛି ଆଉ ସବୁ ଭଲ ଗଛ ଲାଗିଛି, ହଉ ଗଛ ପିଜୁ ଗଛ ସବୁ ଲାଗିଛି, ଭଲ ଗଛ ଲାଗିଛି। ମେନ୍ ଖରାଦିନଟା ବେଶୀ ଟିକେ ଖାସ୍ କରିକି ଗଛଟା ଥରେ ହେଇଗଲେ ତେଣିକି ଆଉ କିଛି ଅସୁବିଧା ନାହିଁ। ମଣିଷ ଉପରେ ହେଇଗଲେ ଆଉ ଟେନସନ୍। ସେଇ ଭାଇ ଟିକେ ନ ଖାଇଲେ ଗୋରୁ ଫୋରୁ ନ ବାନ୍ଧିବେ। ମଣିଷ ଉପରେ ହେଇ ଶାଗୁଆନୀ ଗଛ ଭଳିଆ ହେଇଗଲେ ଆଉ ଦି ବର୍ଷ ପୁରା ଗୋଟେ ଅଳ୍ପ କିଛି ମାଟି ଖାଇଦିଅନ୍ତୁ, ବାସ ଆମେ ଏରା ବାଜନ୍ତୁ। ଦିଅ ସାର୍ ଟିକେ ମାଟି ଦେଇ ଦିଅ।